ହ୍ୟାଲୋ, ସମସ୍ତଙ୍କୁ ମୋର ଶୁଭ ସକାଳ। ଏ ହେଉଛି ଦେଖନ୍ତୁ, ଏଇଟା ହେଉଛି କାଳିକା ଠାକୁରାଣୀଙ୍କର। ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଏଇଟା ହେଉଛି ଭଲରେ ଦେଖେଇ ପାରିନଥିଲି, ଭଲରେ ଦେଖେଇ ପାରିନଥିଲି, କାରଣ ସେଦିନ ମାଙ୍କଡ଼ ଆସିଥିଲେ। ମୁଁ ଆପଣମାନଙ୍କୁ ଠିକ୍ସେ ଆପଣ ଠାକୁରାଣୀଙ୍କୁ ଦେଖି ପାରିନଥିଲେ। ଦେଖନ୍ତୁ ଠାକୁରାଣୀ, ଏଇଟା ଠାକୁରାଣୀଙ୍କ ଜାଗା, ଠାକୁରାଣୀଙ୍କ ଜାଗା, ଠାକୁରାଣୀଙ୍କ ଜାଗା। ଏଠି ମା ପୂଜା କରିକି ଆସିକି ବସିଛନ୍ତି, ପୂଜା ସାରି ସାରିଲେଣି। ଏ ବହୁତ ଦିନର ପୁରୁଣା ଠାକୁରାଣୀ, ବହୁତ ଦିନର ଏଠି ପୁରୁଣା ଠାକୁରାଣୀ ଅଛନ୍ତି। ଯେହେତୁ ସେ ଆମ ଘର ପାଖରେ ଅଛନ୍ତି, ଆମେ ତାଙ୍କୁ ମାନିଥାଉ, ତାଙ୍କର ପୂଜା ବି ମଧ୍ୟ କରିଥାଉ। ଦେଖନ୍ତୁ, ଏଠି ଦୁଇଟା ଆମ୍ବ ଗଛ ଓ କଇଁଆ ଗଛ ଦୁଇଟା ଯାକ ଏକା ସାଙ୍ଗରେ ମିଶିକି ଏଠି ଠାକୁରାଣୀ ରହିଛନ୍ତି। ବହୁତ ଦିନର ପୁରୁଣା ଠାକୁରାଣୀ, ୟାକୁ କାଳିକା ଠାକୁରାଣୀ କୁହନ୍ତି ଏଇ ପୀଠକୁ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏଇ ଚାରିପଟ କେମିତି ଠାକୁରାଣୀଙ୍କର, ଠାକୁରାଣୀଙ୍କର ଏଠି କେମିତି ହେଇଛି। ଏଠି ସମସ୍ତେ ଏଠି ବସିଥାନ୍ତି ଆସିକି ଖରା ଦିନ ହେଲେ। ଠାକୁରାଣୀଙ୍କର ଘର ମଧ୍ୟ ଏଠି ଗୋଟେ ତିଆରି ହେଇଛି। ଏଠି ଲୋକମାନେ ଭୋଜି କରନ୍ତି। ଠାକୁରାଣୀଙ୍କର ମନ୍ଦିର ଦେଖନ୍ତୁ, ମନ୍ଦିର ହେଇଛି କିନ୍ତୁ ମନ୍ଦିର ପ୍ରତିଷ୍ଠା ହେଇନି, ସେଥିପାଇଁ ଠାକୁରାଣୀ ଏଠିକି ଯାଇନାହାନ୍ତି। ଏଠି କାର୍ତ୍ତିକ ମାସ, ଦେଖନ୍ତୁ ସେଠି ଯେଉଁ ଗାତ ଖୋଳା ହେଇଛି, ସେଠି ଠାକୁରାଣୀଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଝାମୁ ହୁଏ। ବହୁତ ଲୋକ ଜମା ହୁଅନ୍ତି, କାଳେସି ଲାଗନ୍ତି। ତାଙ୍କୁ ଯାହା ପଚାରିଲେ ସେ ମଧ୍ୟ କୁହନ୍ତି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଆସି ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଠାକୁରାଣୀଙ୍କ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଏହାର ବ୍ୟାକ୍ ସାଇଡ଼୍ରେ ଆମର ଘର ରହିଛି। ଏଠି ଯିଏ ପୂଜା କରନ୍ତି, ସେ ଆମକୁ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି, କାରଣ ଯେହେତୁ ଆମେ ଏଠି ପାଖରେ ରହିଲୁ, ସେ ତ ସବୁବେଳେ ଆସିପାରନ୍ତିନି, ତେଣୁ ଆଙ୍କର ପୂଜା ଆମେ ହିଁ କରିଥାଉ। କିନ୍ତୁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଠି ଠାକୁରାଣୀଙ୍କ ପାଖରେ ଗୋଟେ ଗୁମ୍ଫା ବି ହେଇଯାଇଛି, ଗଛରେ କୋରଡ଼ ହେଇଯାଇଛି। ଦେଖନ୍ତୁ କେମିତି ଗୋଟେ ଆଶ୍ଚର୍ଯ୍ୟ ଲାଗେ, କୋରଡ଼ଟା ଦେଖନ୍ତୁ କେମିତି ହେଇଛି। ଖରାଦିନେ ବସିଲେ ବହୁତ ଶାନ୍ତି ଲାଗେ। ଖରାଦିନେ ଏଠି ବାଟୋଇମାନେ ଏଠି ଆସି ବସିକି ତାଙ୍କ ଥକା ମେଣ୍ଟାଇଥାନ୍ତି। ଆପଣମାନେ ଯଦି ଏଇ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କଲେ ମୁଁ ଏହାର ଲୋକେସନ୍ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆମ ମା ଏଠି ପୂଜା କରିକି ଏବେ ଘରକୁ ଫେରୁଛନ୍ତି। ସେ ଟିକେ ସେଠି ବସି ପଡ଼ୁଛନ୍ତି, କାରଣ ତାଙ୍କର ଅଣ୍ଟା କ'ଣ ହୁଏ, ତେଣୁ ସେ ପୂଜା କରିସାରିଲା ପରେ ନଈକି ଓଳିଆକୁ ପଡ଼ିଥାଏ ଏଠା ଜାଗା। ସେ ପୂଜା କରିକି ଟିକେ ବସି ବି ଯାଉଛନ୍ତି। ଏଠି ଦେଖନ୍ତୁ ଠାକୁରାଣୀଙ୍କ ଜାଗା, ବହୁତ ସୁନ୍ଦର ଜାଗା। ଏଠି ଠାକୁରାଣୀଙ୍କ ମନ୍ଦିର ଏଠି ପାଖରେ ଅଛି। ସେପଟେ ଦେଖନ୍ତୁ, ଆପଣଙ୍କୁ ପାହାଡ଼ ଦେଖାହେଉଛି ନା? ଏଇଟା ଆମ ଘର ପାଖରେ ପାହାଡ଼ ଅଛି। ଏଇଟା ହେଉଛି ବରୁଣେଇ ପାହାଡ଼। ବହୁତ ସୁନ୍ଦର ଜାଗା। ଏମିତି ଏମିତି ମୁଁ ଆପଣମାନଙ୍କୁ ବହୁତ କିଛି ନୂଆ ନୂଆ ଜିନିଷ ଦେଖେଇବି। ଆଉ ସେଦିନ ମୁଁ ଆପଣଙ୍କ ଠାକୁରାଣୀ ଠିକ୍ସେ ଦେଖେଇ ପାରିନଥିଲି, କାରଣ ମାଙ୍କଡ଼ମାନେ ମୋତେ ଠିକ୍ସେ ପୂଜା କରେଇ ଦେଇନଥିଲେ, ଆଉ ମୁଁ ଠିକ୍ସେ ବି ଭିଡ଼ିଓ ନେଇପାରିନଥିଲି, ଆଉ ଭିଡ଼ିଓଟା ଅଧାରେ ରହିଯାଇଥିଲା। ତେଣୁ ମୁଁ ଆଜି ଭିଡ଼ିଓଟାକୁ ଭଲରେ କରୁଛି। ଆଉ ଆପଣମାନେ ଠାକୁରାଣୀକି ଦେଖନ୍ତୁ। ମା ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ତ ସବୁ ପିଲାମାନଙ୍କର ଦୁଃଖ ଶୁଣିଥାନ୍ତି, ତେଣୁ ଆମେ ମାଆଙ୍କୁ ମାନିଥାଉ। ଆସିବା ଦିନଠୁ, ଯେବେଠୁ ଆମେ ଏଠି ରହିଲେଣୁ, ଆମେ ତାଙ୍କର ପୂଜା କରିଥାଉ। କେଉଁ ଦିନରୁ ପୁରୁଣା ଅଛନ୍ତି ଆମେ ବି କହିପାରିବିନୁ, କାରଣ ଆମେ ତ ଆସିଲାଠୁ ଦେଖୁଛୁ। ତା ପୂର୍ବରୁ ହିଁ ଏଠି ଥିଲେ। ଏଠି ବହୁତ ଜଙ୍ଗଲ ଥିଲା, ଏଠି ଠାକୁରାଣୀ ରହିଥିଲେ। ତାପରେ ଧୀରେ ଧୀରେ ଏଠି ସମସ୍ତେ ଘରଦ୍ୱାର ଧୀରେ ଧୀରେ କରିସାରିଲେ। କରିବା ପରେ ଏତେ ଆଉ ଜଙ୍ଗଲ ନାହିଁ ପାଖାପାଖି। ଜଚଙ୍ଗା ବୋଧେ କାହାର ଏଠି କିଛି ରହିଥିଲା। ଏଠି ଗୋଟେ କାଠର ଖଣ୍ଡା ବି ଦେଇଛନ୍ତି। ଦେଖନ୍ତୁ ଏଠି ଖଣ୍ଡା ଥୁଆ ହେଇଛି, ଠାକୁରାଣୀଙ୍କର ବାଡ଼ି ଥୁଆ ହେଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ବହୁତ ଭଲ ଲାଗିଥାଏ। ଏଠି ବହୁତ ବହୁତ ଲୋକ ଜମା ହୁଅନ୍ତି, ବହୁତ ଆଡ଼ୁ ଆସନ୍ତି ଦେଖିବାକୁ, ଝାମୁଚଲା ଦେଖିବାକୁ ଆସନ୍ତି। ଯେଉଁ ପିଲାମାନଙ୍କର ଏଠି ଜଚଙ୍ଗା ଥାଏ ସେମାନେ ନିଆଁରେ ଚାଲିଥାନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି ଏଠି।